ଜୟ ଜଗନ୍ନାଥ ବନ୍ଧୁମାନେ, ମୋ ଚ୍ୟାନେଲ ଏନକେ ଭିଜନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରଦ୍ଧା। ଆଶା ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସକୁଶଳେ ଥିବେ। ଆଜି ମୁଁ କିଛି କ୍ଲାସ୍ କରିବିନି, କିଛି ପଢ଼େଇବିନି, ଆପଣମାନଙ୍କ ସାଙ୍ଗରେ କିଛି କଥା ହେବି, କିଛି ନିଆରା ଅନୁଭୂତି ବାଣ୍ଟିବି। ସମୟ ଦେବେ ତ ଆଜ୍ଞା? କାଲିର ଘଟଣା। ବୋଉ ମୋର ଶୋଇପଡ଼ିଥିଲା। ଖୁଆଇବା ପାଇଁ ନିଦରୁ ଉଠେଇଲି। ଖାଇଲା ବେଳେ ଆଜିକାଲି ବଡ଼ ହଇରାଣ କରୁଛି। 92 ବର୍ଷର ଛୋଟ ପିଲାଟା ଆଜ୍ଞା। ଖାଇଲା ବେଳେ ବରାବର ମୁହଁ ଛାଟି ଖାଇବା ପକେଇ ଦଉଥିଲା। ମୁଁ କହିଲି, ମା, ହାତଟା ବିନ୍ଧୁଛି ଭାରି, ମତେ ହଇରାଣ କରନାଲୋ, ସୁନା ହେଇକିରି ଖାଇଦେ ଟିକେ। ଜାଣିଛନ୍ତି କଣ ହେଲା? ସାଙ୍ଗେ ସାଙ୍ଗେ ତାର ବାଲ୍ୟ ଚପଳତା କୁଆଡେ ଉଭେଇଗଲା। ମାର ମମତା ତା ଭିତରେ ଜାଗି ଉଠିଲା। ତା ଶରୀରର ଡାହାଣ ପଟଟା ପକ୍ଷାଘାତରେ ଆକ୍ରାନ୍ତ ଆଜ୍ଞା। ବାଁ ହାତରେ ସେ ମୋ ହାତକୁ ଚିପିବାକୁ ଲାଗିଲା। ତା ଥରିଲା ହାତରେ ଆଜି ବି ସେଇ ଯାଦୁ କରିଅଛି। ବିଶ୍ୱାସ କରିବେନି, ଆପଣଙ୍କୁ ମିଛ ମତେ ସତ, ଯନ୍ତ୍ରଣା ମୋର ସତକୁ ସତ ଗାୟବ ହେଇଗଲା। ଆଖିରୁ ଦୁଇ ଟୋପା ଲୁହ ଆସିଗଲା। ସେ ବ୍ୟସ୍ତ ହେଇ ପଡି ପଚାରିଲା, ମା, ଭଲ ଲାଗୁନି କିରେ? ମୁଁ ବୁଝିପାରୁନଥିଲି ଉତ୍ତର କଣ ଦେବି। ବୋଉ, ମୁଁ ଜାଣିପାରେନି ସକାଳ ହେଲେ ମୋ ବୋଉ ଉଠେ ନା ବୋଉ ଉଠିବ ବୋଲି ସକାଳ ହୁଏ। ମୁଁ ଜାଣିପାରେନି ମୋ ବୋଉକୁ ହିସାବ ପତ୍ର ଆସେ କି ନାହିଁ, କାରଣ ମୁଁ 2 ଖଣ୍ଡ ରୁଟି ମାଗିଲେ ସେ ମତେ 4 ଖଣ୍ଡ ଦିଏ। ମୋ ବୋଉ ଭାରି ମିଛ କହେ। ଖାଇବାକୁ ବାଢ଼ିଲା ବେଳେ ସବୁବେଳେ କହେ, ଅଳ୍ପ ଦେଇଛି ରେ, ପଛରେ ମାଗିବୁ। ଯେତିକି ସେ ଦେଇଥାଏ ସେତିକି ବି ମୁଁ ଖାଇପାରେନି। ଯେତେ ଚେହେରା ଲାଗିଗଲେ ବି ବୋଉ ମୋର କହେ, ମୋ ପିଲାଟାର ଜମା ଦେହ ଲାଗୁନି। ବୋଉ କେବେ ତା ପିଲାମାନଙ୍କୁ ପଚାରେନି କଣ ଖାଇବ ବୋଲି। ଆଉ ଯେ ଯାହା ଖାଇବାକୁ ଦିଏ ପିଲାମାନଙ୍କର ପ୍ରିୟ ଖାଦ୍ୟ ଥାଏ। ବୋଉର ହାତରେ ଥାଏ ଅମୃତର ସ୍ପର୍ଶ। ଲୁଗାକାନିର ଗଣ୍ଠି ଖୋଲି ଯେତେବେଳେ ସେ ଆମକୁ ଖୁଚୁରା ପଇସା ଦିଏ, ମତେ ଲାଗେ ମୁଁ ଦୁନିଆର ସବୁଠାରୁ ଧନୀ ଘରର ପିଲା। ବୋଉର ହାତରେ ଥାଏ ଅମୃତର ସ୍ପର୍ଶ। ପିଲାଙ୍କ ମନରେ ତା ଯୋଉ କେଇଟା ଖୁଚୁରା ପଇସା ଭରିଦିଏ କୋଟିଏ ଟଙ୍କାର ଅଫୁରନ୍ତ ଖୁସି। ସେ ଡାକ୍ତରୀ ପାଠ ପଢିନି, ହେଲେ ପିଲାର ସବୁ ଶାରୀରିକ ମାନସିକ କ୍ଲେଶର ସମାଧାନ ଜାଣିଥାଏ। ବୋଉ ଦୁନିଆର ଏପରି ଏକ ଶବ୍ଦ ଯାହାର ବ୍ୟାଖ୍ୟାର ଆବଶ୍ୟକତା ପଡେନି, କାରଣ ଏହା କେବଳ ଏକ ଶବ୍ଦ ନୁହେଁ, ଅନାବିଳ ପ୍ରେମ, ଅସୀମ ତ୍ୟାଗ, ଅନନ୍ତ ସେବାର ଜୀବନ୍ତ ମୂର୍ତ୍ତିଟିଏ ବୋଉ। ଜୀବନର ପ୍ରଥମ ସୃଷ୍ଟି ବୋଉ, ପ୍ରଥମ ସ୍ପର୍ଶ ବୋଉ, ପ୍ରଥମ ତୃଷ୍ଣା ବୋଉ, ପ୍ରଥମ ଉଚ୍ଚାରଣ ବୋଉ, ଆଉ ପ୍ରଥମ ପ୍ରେମ ବି ବୋଉ। ଥରେ ମନେ ପକାନ୍ତୁ ତ ବୋଉର କଥା। ଅଫୁରନ୍ତ ଶାନ୍ତି ଆଉ ଆନନ୍ଦର ଲହଡ଼ି ସୃଷ୍ଟି ହେଉନାହିଁ କି ମନରେ? ଜଣକୁ ଅନ୍ୟମନସ୍କ କରିବା ପାଇଁ ବୋଉ ଉଚ୍ଚାରଣ କଣ ଯଥେଷ୍ଟ ନୁହେଁ କି? ପିଲାବେଳେ କେତେ ଶାନ୍ତି ଆଉ ନିରାପଦର ସ୍ଥାନ ଥିଲା ବୋଉର କୋଳ ଆଉ ବୋଉର ଲୁଗାକାନି। ବୋଉ ପାଖରେ ଥିଲେ ଦୁନିଆକୁ ଡର ଲାଗେ ନାହିଁ, ଲାଗେ ଯେମିତି ଆମେ ଦୁନିଆକୁ ଜାଣିଯିବୁ। ଏ ସଂସାରକୁ ଆସିବା ପରେ ପ୍ରଥମେ ଯାହାର ବକ୍ଷରୁ ଅମୃତ ପିଇ ଏ ଶରୀରର ଚଳନକ୍ଷମ ହେଲା, ଏ ଆଖି ପ୍ରଥମେ ଯାହାକୁ ଦେଖିଲା ଖନେଇ ଖନେଇ, ଯାହାର ନାମ ଏ ପାଟିରୁ ପ୍ରଥମେ ବାହାରିଲା, ସେ ହିଁ ଆମର ବୋଉ। ଛୋଟବେଳେ ଯେତେ ଅବୁଝା ହେଲେ, ରୁଷିଲେ ଯିଏ କୋଳେଇ କାଖେଇ ସୁନାରେ ଧନରେ କହି ଜହ୍ନ ମାମୁ ଦେଖାଇ ବାଘ ମାମୁକୁ ଡାକି ବଳେଇ ବଳେଇ ଖୁଆଇଥାଏ, ସେ ଆମର ବୋଉ। 12 ଓଷା 13 ବ୍ରତ କରି ଠାକୁର ମନାସି ଯିଏ ଆମର ସର୍ବଦା ସୁଖ ସମୃଦ୍ଧି କାମନା କରିଥାଏ, ସେ ହିଁ ଆମର ବୋଉ। ଦୁଃଖରେ କଷ୍ଟରେ ଓ ବିପଦରେ ପ୍ରଥମେ ଯେଉଁ ଶବ୍ଦ ବାହାରିବା ସେ ପାଟିରୁ, ସେ ଶବ୍ଦଟି କଣ ଥାଏ ଜାଣନ୍ତି? ବୋଉ। ସନ୍ତାନ କିଛି ନ କହିଲେ ବି ଯେ ସବୁ କଥା ବୁଝିଯାଏ, ସେ ହଉଛି ବୋଉ। ବୋଉର ଅନେକ ପ୍ରତିଶବ୍ଦ, ହେଲେ ପ୍ରତି ଶବ୍ଦରେ ବୋଉର ମୌଳିକତା ଅପରିବର୍ତ୍ତିତ। ସେ ମା ହେଇପାରେ, ସେ ମାମା ହେଇପାରେ, ସେ ମମି ହେଇପାରେ, ସେ ମମ୍ ବି ହେଇପାରେ, ହେଲେ ପ୍ରତିଟିରେ ତାର ବୋଉ ରୁହେ ଅକ୍ଷୁଣ୍ଣ। ଶାସ୍ତ୍ରରେ ଅଛି, ପିତୁ ଦଶ ଶତଃ ମାତା, ଅର୍ଥାତ୍ ପିତାଙ୍କ ଠାରୁ ମା 1000 ଗୁଣ ବଡ଼। ଏହା କହି ମହର୍ଷି ମନୁ ମାଙ୍କୁ ବାପାଙ୍କ ଠାରୁ ଅଧିକ ସମ୍ମାନିତ କରିଛନ୍ତି। ମାନ୍ୟତେ ପୂଜ୍ୟତେ ଯାସା ମା, ଅର୍ଥାତ୍ ଯିଏ ମାନ୍ୟତା ଓ ପୂଜାରେ ସର୍ବଶ୍ରେଷ୍ଠ ଅଧିକାରିଣୀ ସେ ହିଁ ମା। ଗର୍ଭ ବେଦନା, ପ୍ରସବ ବେଦନା, ପ୍ରସବ ବେଦନା ପରେ ସନ୍ତାନ ଲାଳନ ପାଳନ ର ଉପକାର ପାଇଁ ସନ୍ତାନ ମାନେ ମା ମାନଙ୍କ ଠାରେ ସର୍ବକାଳ ଋଣୀ ହେଇଥାନ୍ତି। ଋଷି ଋଣ, ପିତୃ ଋଣ, ବନ୍ଧୁ ଋଣ, ସମାଜ ଋଣ ଓ ଗୁରୁ ଋଣ ପରିଶୋଧ ସମ୍ଭବ, ମାତ୍ର ମାତୃ ଋଣ ନୁହେଁ। ଶାସ୍ତ୍ର କୁହେ, ମାତା ପିତାଙ୍କୁ ଏକତ୍ର ଭେଟିଲେ ପ୍ରଥମେ ମାଙ୍କୁ ପ୍ରଣାମ କର, କାରଣ ପିତାଙ୍କ ଠାରୁ ମାତା ଶ୍ରେଷ୍ଠ। ପିତା ପୋଷଣ କରନ୍ତି, ମାତା ପୋଷଣ ସହ ଗର୍ଭଧାରଣ କରେ, ସନ୍ତାନକୁ ଜନ୍ମ ଦିଏ। ସେଇଥିପାଇଁ ଉପନିଷଦରେ କୁହାଯାଇଛି ମାତୃଦେବୋ ଭବ। ମନୁଷ୍ୟର ସର୍ବଶ୍ରେଷ୍ଠ ତପସ୍ୟା ହେଉଛି ମାତୃସେବା। ବ୍ରହ୍ମାଙ୍କୁ ସୃଷ୍ଟିକର୍ତ୍ତା କୁହାଯାଏ। ବ୍ରହ୍ମାଙ୍କୁ କେହି ଦେଖି ନାହାନ୍ତି କି ସେ ବ୍ରହ୍ମାଣ୍ଡ ସୃଷ୍ଟି କରିବାର ପ୍ରମାଣ ମଧ୍ୟ ନାହିଁ, କିନ୍ତୁ ବୋଉ ଗର୍ଭରୁ ଆମେ ସୃଷ୍ଟି ହେଇଥିବାର ପ୍ରମାଣ ଅଛି। ବିଷ୍ଣୁ ଏ ସଂସାରକୁ ପାଳନ କରୁଛନ୍ତି ବୋଲି କୁହାଯାଏ, ଯାହାର ପ୍ରମାଣ ବି ନାହିଁ, କିନ୍ତୁ ବୋଉ ଆମକୁ ପାଳି ପୋଷି ଛୋଟରୁ ବଡ କରିଛି, ସବୁ ଦୁଃଖ କଷ୍ଟ ସହିଛି। ମହାଦେବ ମହେଶ୍ୱର ସବୁ ସଙ୍କଟରୁ ଉଦ୍ଧାର କରି ଆମର କଲ୍ୟାଣ କରନ୍ତି ବୋଲି ଜଗତ କହେ, ଆମେ ବିଶ୍ୱାସ କରିଥାଉ। ହେଲେ ବୋଉ ଆମର ସବୁ ଦୁଃଖ କଷ୍ଟକୁ ଦୂରେଇ ଦେବା ପାଇଁ ସବୁବେଳେ ଆଗଭର ହେଇ ରହିଥାଏ। ତେଣୁ ବୋଉ ଆମ ପାଇଁ ସାକ୍ଷାତ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ସେଇଥିପାଇଁ କୁହାଯାଏ ଈଶ୍ୱର ସବୁ ସମୟରେ ସମସ୍ତଙ୍କ ପାଖରେ ପହଞ୍ଚି ପାରନ୍ତି ନାହିଁ ବୋଲି ବୋଧହୁଏ ସେ ବୋଉ ସୃଷ୍ଟି କରିଛନ୍ତି। ବୋଉର ଆଶୀର୍ବାଦ କୌଣସି ମହାନ ସନ୍ଥଙ୍କ ଆଶୀର୍ବାଦ ଠାରୁ କମ ନୁହେଁ। କୌଣସି ପ୍ରତିଦାନର ଆଶା ସେ କେବେ ରଖିନଥାଏ, ଅବିରତ ଆଶୀର୍ବାଦର ବର୍ଷା କରିଥାଏ। ସେ ହିଁ ବୋଉ। ଜଣେ ଲେଖକଙ୍କୁ ପଚରାଗଲା ବୋଉ ସମ୍ପର୍କରେ କିଛି ଲେଖିବାକୁ। ଲେଖକ ଜଣକ ଭାବପୂର୍ଣ୍ଣ କଣ୍ଠରେ କହିଲେ, ଆରେ ବୋଉ ସମ୍ପର୍କରେ ମୁଁ ଲେଖିବି କଣ? ବୋଉ ତ ନିଜେ ମତେ ଲେଖିଛି। ବୋଉ ଠାରୁ ଛୋଟ ଶବ୍ଦ କିଛି ନାହିଁ କି ବୋଉ ଠାରୁ ବଡ ଶବ୍ଦ ମଧ୍ୟ କିଛି ଅଛି ଯଦି ଆପଣ ଜାଣିଛନ୍ତି ତାହେଲେ କୁହନ୍ତୁ। ଏହାର ଉତ୍ତର ନିଶ୍ଚିତ ରୂପେ ନା ଆସିବ। ମରିବା ପାଇଁ ତ ଅନେକ ରାସ୍ତା ଅଛି, ହେଲେ ଜନ୍ମ ନେବା ପାଇଁ କେବଳ ଗୋଟିଏ ରାସ୍ତା, ସେ ହେଉଛି ବୋଉ। ଏ ସଂସାରରେ ସେହିମାନେ ଭାଗ୍ୟବାନ ଯେଉଁମାନେ ବୋଉ ଓ ବାପାଙ୍କ ପାଖରେ ରହନ୍ତି, ସେମାନଙ୍କ ସାନ୍ନିଧ୍ୟ ଲାଭ କରନ୍ତି। ବୋଉ ଠାରୁ କୌଣସି ଧନ ସମ୍ପଦ, ସମ୍ମାନ, ପଦ ପଦବୀ ବଡ ନୁହେଁ। ଥରୁଟିଏ ନିଜକୁ ଛୋଟ ପିଲା ବୋଲି ଭାବି ନିଅନ୍ତୁ, ଦେଖିବେ ଆପଣଙ୍କ ବୋଉ ପୂର୍ବର ସେଇ ବୋଉ ହିଁ ଆଜି ବି ରହିଛି, ସେ ଟିକେ ବି ବଦଳି ନାହିଁ। ବୋଉ ବିଷୟରେ ଆଉ ଅଧିକ କଣ କହିବି, କଣ୍ଠରୁଦ୍ଧ ହେଇଯାଉଛି। ଆପଣମାନେ ମତେ ଧୈର୍ଯ୍ୟର ସହିତ ଶୁଣିଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ ଯଦି ଏ କଥା ପଦକ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ କମେଣ୍ଟ ବକ୍ସରେ ବୋଉ ବିଷୟରେ ପଦେ ଲେଖିବାକୁ ଅନୁରୋଧ ରହିଲା। ମୋ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।